ଥଣ୍ଡା ଜଳବାୟୁର ଚାଷ ସଫଳ ହୋଇଛି ପଶ୍ଚିମ ଓଡ଼ିଶାର ଉଷ୍ମ ଜଳବାୟୁରେ। ପଦ୍ମପୁରର ଦୁଇ ଭାଇ ଅଜିତ ଓ ସୁଜିତ ବରଗଡ଼ ଜିଲ୍ଲାରେ ସଫଳତାର ସହ ଫଳାଇଛନ୍ତି ସ୍ୱାଦିଷ୍ଟ ଷ୍ଟ୍ରବେରୀ। ମହାରାଷ୍ଟ୍ରରୁ ସେମାନେ ପ୍ରଥମେ 6ଟି ଚାରା ଆଣି ରୋପିତ କରାଇଥିଲେ, ସେଥିରୁ 300 ଚାରା ସୃଷ୍ଟି କରି ରୋପଣ କରିବା ପରେ ମିଳିଥିଲା ସଫଳତା। ପରେ ଏହାକୁ ବ୍ୟବସାୟିକ ଭିତ୍ତିରେ ଚାଷ ପାଇଁ ଯୋଜନା କରି ଟିସୁ କଲଚର ଚାରା ମଗାଇଥିଲେ। ଜଳବାୟୁକୁ ନିୟନ୍ତ୍ରିତ କରିବା ପାଇଁ ପଲିହାଉସ୍ ସାଙ୍ଗକୁ ବୁନ୍ଦା ଜଳସେଚନ ଓ ଘାସ ନିୟନ୍ତ୍ରଣ ପାଇଁ ମଲ୍ଚିଂ ପଦ୍ଧତିର ଅନୁସରଣ ସେମାନଙ୍କୁ ଲାଭଦାୟୀ ହେଲା। ଯୁବଚାଷୀ ସୁଜିତ ଓ ଅଜିତ ବିଶ୍ୱାଳ କହନ୍ତି, ଟିସୁ କଲଚର ପ୍ରଜାତିର ଚାରା ମହାରାଷ୍ଟ୍ରରୁ ବର୍ଷା ଋତୁ ପରେ ମଗାଇଥିଲୁ। ଜାନୁଆରୀ ପରଠାରୁ ଫଳ ଆସିଲା। ଏଠାରୁ ଉତ୍ପାଦିତ ଷ୍ଟ୍ରବେରୀର ବାସ୍ନା ଓ ସ୍ୱାଦ ବେଶ୍ ଭଲ ଅଛି। ନୂଆ ଜିନିଷ ଖାଇବାକୁ ଲୋକଙ୍କ ଆଗ୍ରହ, ଷ୍ଟ୍ରବେରୀର ସ୍ଥାନୀୟ ଚାହିଦା ବଢ଼ାଇଛି। ଆଶାୟୀ ବେଲେ ତ ଆମେ ପୁରା ଆଶାୟୀ ଅଛୁ, କାହିଁକି ତାର ମାର୍କେଟ ବହୁତ ବଢ଼ିଆ ଅଛେ। ଆଜିକାଲି ଲୋକ ମାନେ ନୂଆ ଜିନିଷ ମାନେ ଖାଇବାର୍ ଲାଗି ହେଲେନ, ଯେନ୍ଟାକି ଆମର ଲୋକାଲ ଫ୍ରେଶ୍ ଇ ଷ୍ଟ୍ରବେରୀ କି ମାନେ ଆମର ଇନ ପ୍ରାୟ ନି କରିପାରିଥାଏ ଚାଷ, ଯେନ୍ଟାକି ବାହାରୁ ହେଲା ଯେନ୍ ହଉଥିଲା। ତ ଆମେ ଇହାଦେ ସେ ଜିନିଷ୍କେ ଆମର ଲୋକାଲ ଆମର ଆମର ଓଡ଼ିଶା ମାଟି ଆମେ ତାମାନେ ଫଲେଇ ପାରିଛୁ ଷ୍ଟ୍ରବେରୀ। ଆଉ ବଢ଼ିଆ ଟେଷ୍ଟ ଅଛେ, ଫ୍ଲେଭର ବଢ଼ିଆ ଅଛେ, ଆଉ ଲୋକ ବଢ଼ିଆ ପସନ୍ଦ କରୁଛୁ। ବେଲେ ଚାକିରି ତ ଯେତ୍କି କଡ଼ା ହେଉଛି, ଇହାଦେ ଯାହାର ଯଦି ନିଜର ଜମିନ ମାନେ ଟିକେ ଟିକେ ଅଛେ, ଆଉ ଯଦି ଇଚ୍ଛା ଶକ୍ତି ଅଛେ, ବେଲେ ଆମେ ଚାକିରିରେ ନି ଦୌଡ଼ି କରିବି ଆମେ ଇଟା ଇଥିରେ ଚାକିରିଟାକର ଆମେ କମେଇ ପାର୍ମା। ଆଉ ନୂଆ କିଛି ଜିନିଷ୍ ଇଥିନ୍ କରି ହେଉଛେ, ଯେନ୍ଟାକି ଆମର ଏରିଆରେ ନି ହେଉଛେ, ଇଟା ଆମେ କରିକିରି ସକ୍ସେସ୍ ହେଇଛି, ତାର୍ମାନେ ପୁରା ହେଇପାର୍ବା ଇନ। ପଦ୍ମପୁର ଜାମଖେର ଗାଁରେ ରହିଛି ଅଜିତ ଓ ସୁଜିତ ବିଶ୍ୱାଳଙ୍କ ଷ୍ଟ୍ରବେରୀ ଫାର୍ମ। ପଲିହାଉସ୍ ଭିତରେ ଧାଡ଼ିକୁ ଧାଡ଼ି ହୋଇ ଲଗାଯାଇଛି ଷ୍ଟ୍ରବେରୀ। ସବୁଜ ଷ୍ଟ୍ରବେରୀ ଲତା ଭିତରୁ ଲାଲ ଲାଲ ଫଳ ଏ ଅଞ୍ଚଳର ଚାଷୀଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛି। ପ୍ରତ୍ୟେକଟି ଗଛ ଭଲ ବଢ଼ିଛି ଓ ସବୁ ଗଛରେ ଆକର୍ଷଣୀୟ ଆକାର ଓ ରଙ୍ଗର ଫଳ ଧରିଛି। ଅଜିତ ଓ ସୁଜିତ ପାଠପଢ଼ା ପରେ ଚାକିରି ପଛରେ ନ ଗୋଡ଼ାଇ ନୂଆ ପ୍ରକାରର ଅର୍ଥ କରି ଫସଲ ଚାଷ ଜରିଆରେ ଜୀବିକାର ରାସ୍ତା ବାଛିଛନ୍ତି। ତୋଳା ସରିଥିବା ଲାଲ ଷ୍ଟ୍ରବେରୀ ପ୍ଲାଷ୍ଟିକ୍ ଟ୍ରେରେ ପ୍ୟାକ୍ ହୋଇ ସ୍ଥାନୀୟ ବଜାରକୁ ଯାଉଛି। ଗାଁର ଜଣେ ବାସିନ୍ଦା ଅନିଲ ସାହୁ କହନ୍ତି, ଏହି ଷ୍ଟ୍ରବେରୀ ଫାର୍ମ ଆମ ଗାଁ ପାଇଁ ଗୌରବ ଆଣିଛି। ଆମର ଜାମଖେର ଗାଁ ଲାଗି ବହୁତ ଗର୍ବର କଥା କି ଆମର ଗାଁରେ ଅଜିତ କୁମାର ବିଶ୍ୱାଳ ଯିଏକି ଷ୍ଟ୍ରବେରୀ ଚାଷ କରିପାରିଛନ୍, ସେ ଆମର ପଶ୍ଚିମ ଓଡ଼ିଶାରେ ଏହା ଗର୍ବର କଥା ଯେ ଆମକେ ପ୍ରେରଣା ମିଳିଛେ ଯୁବ ଚାଷୀମାନଙ୍କେ, ଆଉ କାମ ବି ମିଳିପାରୁଛେ। ଯେଉଁମାନେ ଅଷ୍ଟେଡ଼ ଇନକମ୍ କରିଯାଉଛନ୍ ସେମାନଙ୍କେ ଇନ ବି କାମ ମିଳିକରି ଇନ ବି ତାଙ୍କର ପେଟ ପୋଷି ପାରୁଛନ୍। ଏହାଦେ ବହୁତ କଡ଼ା ହେଇଯାଉଛି ଚାକିରି କ୍ଷେତ୍ରରେ, ତ ଆମେ ଚାଷବାସ କରିବୁ ନିଜର ପେଟ ପୋଷି ପାର୍ମା, ଆଉ ଆମେ ଇନକମ୍ ବି କରିପାର୍ମା ବହୁତ କିଛି। ଚାଷୀଙ୍କ ଆଗ୍ରହ ସାଙ୍ଗକୁ ପ୍ରଯୁକ୍ତିର ବ୍ୟବହାର ଉଷ୍ମ ଜଳବାୟୁରେ ସଫଳ କରାଇଛି ଥଣ୍ଡା ଜଳବାୟୁର ଷ୍ଟ୍ରବେରୀ ଚାଷ। ବରଗଡ଼ ପଦ୍ମପୁରରୁ ଆଦର୍ଶ କୁମାର ନାଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।